ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଶ୍ରାଦ୍ଧ ଥିଲା। ଆଶ୍ୱିନ ମାସ ଆରମ୍ଭରୁ ମହାଳୟା ଶ୍ରାଦ୍ଧ ଆରମ୍ଭ କରାଯାଏ। ଇନ୍ଦୁ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କରାଯାଏ। ପୁରାଣରେ କଥା ଅଛି, ମହାରାଜ ଦାନୀ କର୍ଣ୍ଣ ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତି। କର୍ଣ୍ଣ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେ ବୈକୁଣ୍ଠକୁ ଗଲେ। ସେତେବେଳେ ତାଙ୍କୁ ସବୁ ଦିଆଗଲା, ବହୁତ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଗଲା, ମାତ୍ର ଅନ୍ନ ଦିଆଗଲା ନାହିଁ। ଯେତେବେଳେ କର୍ଣ୍ଣ ଅନ୍ନ ମାଗିଲେ, ସେତେବେଳେ ଯମଦୂତମାନେ କହିଲେ କି ତୁମେ ଜୀବନ କାଳରେ ଅନ୍ନଦାନ କରିନାହ। ଅନ୍ନଦାନ ନ କରିଥିବାରୁ ତୁମକୁ ଅନ୍ନ ଦିଆଯାଉ ନାହିଁ। ତେଣୁ କର୍ଣ୍ଣ ଗୋଟିଏ ପକ୍ଷ ମାଗିଥିଲେ, ମର୍ତ୍ତ୍ୟକୁ ଯାଇ ଅନ୍ନଦାନ କରିବେ ବୋଲି। ଆଶ୍ୱିନ ମାସକୁ ସେ ଉଚିତ ମାସ ବୋଲି ମନେ କରିଥିଲେ। ଆଶ୍ୱିନ ମାସ ଆରମ୍ଭରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅନ୍ନ, ଜଳ ଦାନ କରିବେ ବୋଲି। ଜଳ ହେଉଛି ତର୍ପଣ ଆଉ ଅନ୍ନ ହେଉଛି ଶ୍ରାଦ୍ଧ। କଥାରେ ଅଛି, ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି। ବର୍ଷକୁ ଗୋଟିଏ ଦିନ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାଉ। ଆଶ୍ୱିନ ମାସ ଆରମ୍ଭରୁ ଯେକୌଣସି ଦିନ ଶ୍ରାଦ୍ଧ କରିପାରିବେ ଅମାବାସ୍ୟା ପର୍ଯ୍ୟନ୍ତ। ଶ୍ରାଦ୍ଧରେ ହୋଇଥିଲା କାକରା ପିଠା, ମୁଗ ଡାଲି, କଦଳୀ ଭଜା, କାଙ୍କଣ ଆଳୁ ପୋଟଳର ଭଜା, କ୍ଷୀରି, ଖେଚୁଡ଼ି, ଘାଣ୍ଟ ତରକାରୀ, ସାଦା ଭାତ, ମିଠା ବରା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା। ଭିଡ଼ିଓଟି ଏହିସବୁ ଖାଇବା ମମି ଠାକୁରଙ୍କୁ ପୂଜା କରିଥିଲେ। ତାପରେ ଛାତ ଉପରେ ନେଇକି ରଖିଥିଲେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ। ଭିଡ଼ିଓଟି ଭଲ ଲାଗିଲେ ଆଉ ଗାଈକି ମଧ୍ୟ ଖାଇବାକୁ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।